ଆଜି ଟିପ୍ସରେ ରହିଛି ଗୃହର ବାୟୁ କୋଣରେ ବା ଗୃହର ଭୁଲ ସ୍ଥାନରେ ଜଳାଶୟ ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା। ଗୃହର ବାୟୁ କୋଣରେ କୂପ ନଳକୂପ ଜଳାଶୟ ଥିଲେ ମାନସିକ ସ୍ଥିତି ଖରାପ ହେବା ସହିତ ଆର୍ଥିକ ସ୍ଥିତି ଖରାପ ହୋଇଥାଏ, ବେଳେବେଳେ ନିଜର ସମ୍ପତ୍ତି ବିକ୍ରି କରିବାକୁ ପଡ଼ିପାରେ। ବେଳେବେଳେ ପାଗଳାମୀ ବା ମାନସିକ ବିକୃତ ମହିଳାମାନଙ୍କଠାରେ ଦେଖାଦେଇଥାଏ ଏବଂ ବିବାହ କାର୍ଯ୍ୟରେ ମଧ୍ୟ ସମସ୍ୟା ଉପୁଜିଥାଏ। ପଶ୍ଚିମରେ କୂପ ନଳକୂପ ଜଳାଶୟ ଥିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ବା ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହୋଇଥାଏ। ନୈଋତ୍ୟ କୋଣରେ ଜଳାଶୟ ଥିଲେ, କୂପ ଥିଲେ, ନଳକୂପ ଥିଲେ ଶରୀରରେ ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ। କିଡ଼ନୀରେ ଲିଭରରେ ବେଳେବେଳେ ୟୁରିନାଲ ପ୍ରୋବ୍ଲେମ ଦେଖାଦେଇଥାଏ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଅଗ୍ନିକୋଣରେ ଜଳାଶୟ ରହିଥିଲେ ଗୃହରେ କେବେ ହେଲେ ଶୁଭ କାର୍ଯ୍ୟ ହୋଇପାରେ ନାହିଁ, କ୍ୟାରିୟରରେ ଦେଖାଦିଏ ସମସ୍ୟା, ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୁଏ, ଚାକିରି ହେଉ ପାଠପଢ଼ା ହେଉ ଏହିସବୁ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଦକ୍ଷିଣ ଭାଗରେ ଯଦି ଜଳାଶୟ ରହିଯାଇଛି ତେବେ ଆସିଥାଏ ବଡ଼ ବଡ଼ ସମସ୍ୟା ଏବଂ ସମ୍ପର୍କରେ କଳହର ବାତାବରଣ ଦେଖାଦେଇଥାଏ। ଯଦି ଅଗ୍ନିକୋଣରେ ଦକ୍ଷିଣରେ ଜଳାଶୟ ରହିଛି ତେବେ ସହଜ ସରଳ ଉପାୟ ହେଉଛି କୌଣସି ଭଙ୍ଗାରୁଜା ନ କରିକି ମଧୁମାଳତୀ ଲତା ଯଦି ଲଗାଇଦେବେ ତେବେ ଆପଣଙ୍କୁ ଏହିସବୁ ସମସ୍ୟାରୁ ଉପଶମ ମିଳିବ। ପଶ୍ଚିମ ଉତ୍ତର ପଶ୍ଚିମ ବାୟୁକୋଣରେ ଜଳାଶୟ ରହିଛି ତେବେ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି କଟିଂ କରାଇକି ତାକୁ ସଲ୍ଭ ଯଦି କରାଇବେ ତାହେଲେ ମଧ୍ୟ ଆପଣଙ୍କୁ ଏହିସବୁ ସମସ୍ୟାରୁ ନିଶ୍ଚୟ ମୁକ୍ତି ମିଳିବ।